ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉ ଏ ବିଶ୍ୱର ମଙ୍ଗଳ କାମନା କରୁଅଛି। ଏହି ପବିତ୍ର ପବିତ୍ର ଏହି ଓଡ଼ିଆ ମାଟିର ମହାନ ଆର୍ଯ୍ୟ ସନ୍ତାନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମୋର ସ୍ନେହର ଅଧ୍ୟୟନରତ ପିଲାମାନେ ତଥା ମୋର ଏହି ପବିତ୍ର ଆର୍ଯ୍ୟଭୂମିର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋର Odia tricks on lockdown YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାରା ବିଶ୍ୱରେ ଚାଇନାରୁ ଜନ୍ମିତ କରୋନା ଭୂତାଣୁ ପ୍ରଳୟ ମଚାଉଥିବା ବେଳେ ଆମ ଦେଶ ଭାରତ ତଥା ଆମ ରାଜ୍ୟ ଓଡ଼ିଶା ଏଥିରୁ ବାଦ ପଡ଼ିଯାଇନି। ଏହି ଭୂତାଣୁର ଭୟଙ୍କର ରୂପ ଦିନକୁ ଦିନ ଦେଖିବାକୁ ମିଳୁଛି, କିନ୍ତୁ ଆପଣମାନେ ଏହାର ସଫଳ ମୁକାବିଲା ପାଇଁ ପ୍ରଶାସନ ତଥା କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମ୍ଭେ ମାନଙ୍କର ସାହାଯ୍ୟ ସହଯୋଗରେ ତଥା ମିଳିତ ସ୍ୱରରେ ଏହି କରୋନା ଭୂତାଣୁକୁ ଆମେ ହରାଇ ପାରିବା। ତଥାପି ଆମ ଦେଶର ଉନ୍ନତି ପାଇଁ ତଥା ଆମ ରାଜ୍ୟର ଉନ୍ନତି ପାଇଁ ସଂକଳ୍ପବଦ୍ଧ ହୋଇ ନିଜକୁ ନିଜେ ପ୍ରଶାସନ ସହ ଯୋଡ଼ି ହୋଇ କଠୋର ପଦକ୍ଷେପ ନେବା। ମୁଁ ଜଣେ ଅଧ୍ୟୟନରତ ଛାତ୍ର। ମୁଁ ବି ଲକଡାଉନ୍ ଯୋଗୁଁ ମୋ ଘରକୁ ନ ଯାଇପାରି ଭୁବନେଶ୍ୱରର ଗୋଟିଏ କୋଠରୀରେ ଭିତରେ ନିଜକୁ ନିଜେ ଲକଡାଉନ୍ କରି ରଖିଛି। ମୁଁ ଏବେ ଦେଖିବାକୁ ପାଉଛି ବହୁତ ଇଂରାଜୀ ମିଡ଼ିୟମ୍ ସ୍କୁଲ ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, କିନ୍ତୁ ମୋର ଓଡ଼ିଆ ଜାତିର ସମ୍ମାନ ପାଇଁ ତଥା ମୋର ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଏହି ଚ୍ୟାନେଲ୍ ମାଧ୍ୟମରେ ଏକ ଛୋଟ ପ୍ରୟାସ ଆରମ୍ଭ କରୁଅଛି। ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ସହିତ ଯୋଡ଼ି ହୋଇ ମୋର ମନ ଭିତରେ ଥିବା ସେହି କୁନି କୁନି ପିଲାମାନଙ୍କ ପାଇଁ ଯାହା ସବୁ ରହିଛି ତାହା ଆପଣମାନେ କୁନି କୁନି ପିଲାମାନଙ୍କ ସହ ସେୟାର କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ସହଜରୁ ସହଜ ଧାରାରେ ସେମାନଙ୍କ ମନ ଜିଣି ସେମାନଙ୍କ ଅଧ୍ୟୟନ କ୍ଷେତ୍ରରେ କିଛି ସାହାଯ୍ୟ କରିବି। କିନ୍ତୁ ଏହା ପୂର୍ବରୁ ଆଜି ମୁଁ କେବଳ ଅଭିଭାବକ ଅଭିଭାବକଙ୍କ ସହ ଆଲୋଚନା କରିବାକୁ ଚାହେଁ, ଯାହାକି ଆପଣମାନେ ଆପଣଙ୍କ ପିଲାମାନଙ୍କର ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବେ। ପିଲାମାନଙ୍କ ଆଗରେ ସଦାସର୍ବଦା ଉତ୍ତମ ବ୍ୟବହାର କରନ୍ତୁ। ସଫଳତାର ମୂଳମନ୍ତ୍ର କେବଳ ଅଭ୍ୟାସ ଦ୍ୱାରା ସମ୍ଭବ, ଏହା ତାଙ୍କୁ ବୁଝାନ୍ତୁ। ପିଲାମାନଙ୍କୁ ଏଭଳି କଥା ଜମା କୁହନ୍ତୁନି କି ତୋ ଦ୍ୱାରା କିଛି ହେବନି, ତୁ କିଛି କରିପାରିବୁନି, ତୁ କିଛି ଜାଣିନୁ, ତୁ ମୂର୍ଖ। ଏବଂ ଏ କଥା ବି ନଜର ଦେବାକୁ ପଡ଼ିବ, ଏଭଳି କଥା ଯେଉଁମାନେ କହୁଛନ୍ତି ସେମାନଙ୍କୁ ବୁଝାଇ ପିଲାମାନଙ୍କ ମନରେ ସକାରାତ୍ମକ ଭାବନା ଜାଗ୍ରତ କରନ୍ତୁ। ପିଲାମାନଙ୍କ ମନରେ କେବେ ହେଲେ ବି ନେଗେଟିଭ୍ ଚିନ୍ତାଧାରା କ୍ରିଏଟ୍ କରନ୍ତୁନି। ଆପଣ ପିଲାମାନଙ୍କ ସହ ସଦାସର୍ବଦା ରହି ତାଙ୍କ ଭିତରେ ତୋ ଦ୍ୱାରା ସବୁକିଛି ହେଇପାରିବ, ତୁ କରିପାରିବୁ, ତୁମେ ଚେଷ୍ଟା କଲେ ସବୁକିଛି ସମ୍ଭବ, ଏଇଭଳି ଚିନ୍ତାଧାରା ପିଲାମାନଙ୍କ ଆଗରେ ବ୍ୟକ୍ତ କରନ୍ତୁ। ପିଲାମାନଙ୍କ ମଜାମସ୍ତିରେ ଟାସ୍କ ଦିଅନ୍ତୁ। ଖେଳ ମାଧ୍ୟମରେ, ମଜାମସ୍ତି ମାଧ୍ୟମରେ ସେ ଅଧ୍ୟୟନରେ ମନୋନିବେଶ କରିପାରିବା କରିବା ପାଇଁ ମୁଖ୍ୟତଃ 10 ବର୍ଷରୁ 15 ବର୍ଷ, 17 ବର୍ଷର ପିଲାମାନଙ୍କ ସହ ପ୍ରତିଟି କ୍ଷେତ୍ରରେ ରହି ତାଙ୍କ ସମସ୍ୟାକୁ ଦୂର କରନ୍ତୁ ଏବଂ ତାଙ୍କର ପ୍ରତିଟି କାର୍ଯ୍ୟକୁ ତଦାରଖ କରନ୍ତୁ। ଗୋଟିଏ ସାଙ୍ଗ ଭଳି ତାଙ୍କୁ ସବୁ କଥା ବୁଝାନ୍ତୁ। ତାଙ୍କର ପ୍ରତିଟି କଥା ନିଜ ସହ ସେୟାର କରନ୍ତୁ। ତାଙ୍କ ଆଗରେ କେବେ ହେଲେ ଅପସନ୍ ରଖନ୍ତୁ ନାହିଁ, ଯେପରିକି ଏଇଟା ତୁମର ଏଇଟା ତୁମର ଦରକାର ନା ସେଇଟା ତୁମର ଦରକାର। ଆପଣମାନେ ଯେଉଁଟା ଉଚିତ ଭାବୁଛନ୍ତି ବା ଆପଣମାନେ ଯେଉଁଟା ଆପଣଙ୍କ ପିଲାମାନଙ୍କର ମଙ୍ଗଳ କରିପାରିବ, ସେଇଟା ହିଁ ପିଲାମାନଙ୍କ ଆଗରେ ସଦାସର୍ବଦା ରଖନ୍ତୁ। ଏବଂ ପରିଶେଷରେ ମୁଁ ଏତିକି କହିବି ନା, ଆମେ ସଦାସର୍ବଦା କହୁଛନ୍ତି ଆଜିକା ଦିନରେ ଚାକିରି ନାହିଁ। ବିଗତ କିଛି ଦିନ ତଳେ କୋଭିଡ଼ 19ର ମୁଖପାତ୍ର ଶ୍ରୀଯୁକ୍ତ ବାଗ୍ଚୀଙ୍କ ବକ୍ତବ୍ୟ ମୁଁ ଶୁଣୁଥିଲି, ଯାହା ଯେଉଁଥିରେ କି ମୋତେ ବହୁତ ଭଲ ଲାଗିଥିଲା। ଶ୍ରୀଯୁକ୍ତ ବାଗ୍ଚୀ ଯେଉଁ ଉକ୍ତି ଗୁଡ଼ିକ କହିଥିଲେ ସେ ଅକ୍ଷରେ ଅକ୍ଷରେ ସତ୍ୟ, କାରଣ ଆମେ ଆଜିକା ଦିନରେ ଆମେ ବିଦ୍ୟାକୁ ଅଧ୍ୟୟନ କେବଳ ମାର୍କ ପାଇଁ ପଢ଼ୁଛନ୍ତି, ଆମ ଫଣ୍ଡା କ୍ଲିଅର୍ କରୁନାହାନ୍ତି, ଆମ ଭିତରେ ଥିବା ଡାଉଟ୍କୁ ଆମେ କ୍ଲିଅର୍ କରୁନାହାନ୍ତି। ତ ଆମେ ସେଇ ଡାଉଟ୍କୁ କ୍ଲିଅର୍ କରିବାର ଅଛି ଏବଂ ସବୁବେଳେ ମନୋନିବେଶ କରି ବିଦ୍ୟା ଅଧ୍ୟୟନରେ ମନୋନିବେଶ କରି ବିଦ୍ୟାକୁ ପ୍ରତିଟି ସ୍ତରରେ କେମିତି ଆମେ ତାକୁ ଅତି ପାଖରୁ ତାକୁ ପାଇପାରିବା, ସେଇଭଳି ଚିନ୍ତାଧାରା ନେବା ଉଚିତ। ଯେପରିକି ଆମେ 1 ଠାରୁ 100 ପର୍ଯ୍ୟନ୍ତ ଗୋଟେ ଛୋଟ ଉଦାହରଣ ମାଧ୍ୟମରେ ଆମେ ଦେଖିବା, 1 ଠାରୁ 100 ମଧ୍ୟରେ 100 ପର୍ଯ୍ୟନ୍ତ ଆମେ କୁନି ପିଲା, ଛୋଟ ପିଲା ଥିବା ସମୟରେ ଶିଖୁଛନ୍ତି, କିନ୍ତୁ ପିଲାମାନଙ୍କୁ ଆମକୁ ଶିଖିବାକୁ ପଡ଼ିବ 1 ଠାରୁ 100 ମଧ୍ୟରେ କେତେ ସମୟରେ ସେ କେତେ କମ୍ ସମୟରେ ଡାକି ପାରୁଛନ୍ତି ବା ଅର୍ଦ୍ଧକ୍ରମରେ ସେ ପଛୁଆ କ୍ରମରେ ବା ଅଧକ୍ରମରେ ସେ କେତେ କମ୍ ସମୟରେ କହିପାରୁଛନ୍ତି, ଏଇଭଳି ତାଙ୍କ ଆଗରେ ଉପସ୍ଥାପନ କରିବାକୁ ପଡ଼ିବ। ଏବଂ କେତୋଟି ସଂଖ୍ୟାର ଏକକ ଘରେ 0 ଅଛି 1ରୁ 100 ମଧ୍ୟରେ, ସେଗୁଡ଼ିକ ଲେଖନ୍ତୁ। 1ରୁ 100 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 9 ଅଛି, ସେଭଳି ଏଇଭଳି କୋଶ୍ଚିନ୍ ତାଙ୍କ ସମ୍ମୁଖରେ ରଖିଲେ ତାଙ୍କ ଚିନ୍ତା ଚେତନାରେ ବିକାଶ ଘଟିବ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।